ଆଜିଠୁ ଆହୁରି ବଢ଼ିବ କାଳ ବୈଶାଖୀ ଝଡ଼, ଆଣିବ ବିପଦ। ପ୍ରବଳ ବର୍ଷା ଆଉ ଝଡ଼ ପବନରେ କଲବଲ ହେବ ଜନଜୀବନ, ରୁହନ୍ତୁ ସାବଧାନ। ଆକାଶରୁ ହେବ କୁଆପଥର ବର୍ଷା ମାଡ଼, ଥରିବ ପୃଥିବୀ। ଏହି ସବୁ ଜିଲ୍ଲା ପାଇଁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଏବେ ବି କାଳ ବୈଶାଖୀ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅନେକ ସ୍ଥାନରେ ଝଡ଼ ବର୍ଷା ଜାରି ରହିଛି। ଏମିତିକି କୁଆପଥର ମାଡ଼ରେ ଅନେକ ଲୋକ ଖଣ୍ଡିଆ ଖାବରା ବା ଆହତ ହୋଇଥିବାର ସୂଚନା ମଧ୍ୟ ହସ୍ତଗତ ହୋଇଛି। ଖାଲି ସେତିକି ନୁହେଁ, ଆହୁରି ବଡ଼ ବିପଦ ଆଗକୁ ନେଇ ଆସୁଛି କାଳବୈଶାଖୀ। ଆଜିଠାରୁ କାଳବୈଶାଖୀର ପ୍ରଭାବ ଆହୁରି ବୃଦ୍ଧି ପାଇବ ଆଉ ଲଗାତାର 2 ଦିନ ପର୍ଯ୍ୟନ୍ତ ଓଡ଼ିଶା ଆକାଶକୁ କବ୍ଜା କରି ଝଡ଼ ବର୍ଷା ଆଉ ପବନ ଆଣିବ ଏହି କାଳବୈଶାଖୀ। ତେଣୁ ଆହୁରି 2 ଦିନ ଝଡ଼ ବର୍ଷା ପବନ ଓ କାଳବୈଶାଖୀକୁ ନେଇ ସାବଧାନ ରହିବା ପାଇଁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। କହିବା ପାଇଁ ଗଲେ, ଏବେ ବି ଓଡ଼ିଶା ରାଜ୍ୟରେ କାଳବୈଶାଖୀର ପ୍ରଭାବରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଲାଗି ରହିଛି ଆଉ ଜନଜୀବନକୁ କଲବଲ କରି ଚାଲିଛି। ବିଶେଷ ଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳ ଏଥିରେ ଅଧିକ ପ୍ରଭାବିତ ହୋଇଛି। ତେବେ ମୟୂରଭଞ୍ଜର କିଛି ସ୍ଥାନରେ କୁଆପଥର ବର୍ଷାରେ ଅନେକ ଲୋକ ଏବଂ ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ଆଜିଠାରୁ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଓ ପବନ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ପାଇଁ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼ ଆଦି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଠିକ୍ ସେମିତି ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି ପାଖାପାଖି 50ରୁ 60 କିମି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ବ୍ୟତୀତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମଧ୍ୟ ବିଜୁଳି, ବଜ୍ରପାତ ସହ ଘଡ଼ଘଡ଼ି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାଳବୈଶାଖୀ ବର୍ଷା ପ୍ରଭାବରେ 3 ଦିନ ମଧ୍ୟରେ 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ଜଣାପଡ଼ିଛି। କିନ୍ତୁ 26 ତାରିଖ ପରଠାରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ତେଣୁ ଏହି 3ରୁ 4 ଦିନ ବର୍ଷାକୁ ନେଇ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ସାବଧାନ ରୁହନ୍ତୁ ଆଉ ଅନ୍ୟକୁ ସଚେତନ କରି ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ। Bureau report, today news.